ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିଲା ବସ୍, ଆକସ୍ମିକ ହୁତ୍ ହୁତ୍ ହୋଇ ଜଳି ଉଠିଲା। ସୂଚନା ଅନୁସାରେ ବିଷମ କଟକ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଚାରିଟି ବସ୍ ହଠାତ୍ ଅଗ୍ନିକାଣ୍ଡ ଘଟି ଜଳିଯାଇଛି। ଜଣେ ମାଲିକଙ୍କ ଚାରିଟି ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ବସ୍ରେ କୌଣସି ଯାତ୍ରୀ ନଥିବାରୁ କେହି ମୃତାହତ ହୋଇନଥିବା ବେଳେ ପ୍ରବଳ ଗରମ ଯୋଗୁଁ ବସ୍ରେ ନିଆଁ ଲାଗିଯାଇଥିବା କୁହାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।